ନମସ୍କାର ବନ୍ଧୁଗଣ, ନବରଙ୍ଗପୁର ଜିଲ୍ଲା ତରଫରୁ ନୋଟିଫିକେସନଟି ଅଛି। ତ ନୋଟିଫିକେସନଟି ଅଛି, ଯେଉଁମାନେ 2016 ମସିହାରେ SS ଆବେଦନ କରିଥିଲେ ତ ଟିଚରସିପ୍ ଲାଗି, ତ ସେଇମାନଙ୍କ ପାଇଁ ନୋଟିଫିକେସନଟି ଅଛି। ଆସନ୍ତୁ ଦେଖିବା ଯେ ନୋଟିଫିକେସନଟି ସମ୍ପୂର୍ଣ୍ଣ କ'ଣ ରହିଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଏବଂ ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ମୁଁ ସାଗର, ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ନୋଟିଫିକେସନଟି ରହୁଛି ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ ସମଗ୍ର ଶିକ୍ଷା ନବରଙ୍ଗପୁର ତରଫରୁ ଯେଉଁ ରହୁଛି। ତ ଯେଉଁମାନେ 2016-17 ଆବେଦନ କରିଥିଲେ SS ପାଇଁ, ତ ସେମାନଙ୍କ ପାଇଁ ଯେଉଁ ଫାର୍ଷ୍ଟ ଫେଜ୍ର ରିକ୍ରୁଟମେଣ୍ଟ ସରିଯାଇଛି, ତ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବାହାରିଛି ଯେଉଁଟାକି ସେକେଣ୍ଡ ଫେଜ୍ ପାଇଁ। ଆସନ୍ତୁ ଦେଖିବା ତା'ର କେବେ ଯାଇ ଆପଣ କେଉଁଠି ଦେଖା କରିବେ ଏବଂ ଡକୁମେଣ୍ଟ ସବୁ କ'ଣ କ'ଣ ନେଇକି ଯିବେ, ତ ତା'ର ଡେଟ୍ ଟାଇମ୍ ଗୁଡ଼ାକ ସବୁ ଗୁଡ଼ାକ ଆମେ ଜାଣିବା। ତ ଆମେ ପୂର୍ବରୁ ପ୍ରସ୍ତୁତି ହିଁ ଯାଇଥିବା। ତ ଯେମିତି ରହୁଛି କ୍ୟାଟେଗୋରି ଅଫ୍ ପୋଷ୍ଟ ଯଦି ଦେଖିବା, ତ +2 ସିଟି ସାଇନ୍ସ ଆଣ୍ଡ ଆର୍ଟ୍ସ ଏବଂ +3 BEd ସାଇନ୍ସ ଆଣ୍ଡ ଆର୍ଟ୍ସ ପାଇଁ ଡେଟ୍ ରହୁଛି ଆପଣଙ୍କର 14/12/2018। ତ ଏଇ ଡେଟ୍ରେ ଯାଇକି ଆପଣ ଦେଖା କରିବେ ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କନଫରେନ୍ସ ହଲ୍, ଯେଉଁଟାକି ରହୁଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍ ସମଗ୍ର ଶିକ୍ଷା ନବରଙ୍ଗପୁରରେ। ତ ଯେଉଁଟାକି 9:30 AM ସକାଳ 9:30 ଅନୱାର୍ଡ଼ସ୍, ତ ତାଠୁ ଆଗକୁ ଯେତେ ପର୍ଯ୍ୟନ୍ତ ଦେଖା କରିପାରିବେ ସନ୍ଧ୍ୟା ପର୍ଯ୍ୟନ୍ତ। ତ ଏଇଠି ରହୁଛି ଯେ ଆପଣ ଯେଉଁ ଯାଇକି ଦେଖା କରିବେ ଆପଣଙ୍କର ସବୁଗୁଡ଼ାକ ଡକୁମେଣ୍ଟ, ଅରିଜିନାଲ ଡକୁମେଣ୍ଟ ସହିତ ଏଜୁକେସନାଲ ଯେଉଁ ସାର୍ଟିଫିକେଟ୍ ଅରିଜିନାଲ ସବୁଗୁଡ଼ା ନେଇକି ଯାଇଥିବେ, ତା ସହିତ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ନେଇକି ଯାଇଥିବେ, ତା ସହିତ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ଫର୍ 10 ଟଙ୍କା, ଯେଉଁ ୱର୍ଥ ମାନେ 10 ଟଙ୍କାରେ ଯେଉଁ ନନ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର, ତ ତାକୁ ବି ନେଇକି ଯାଇଥିବେ। ତ ଏଠି ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି, ଯେଉଁ ଆପଣ PH କ୍ୟାଣ୍ଡିଡେଟ୍ ଅଛନ୍ତି, ତ PH କ୍ୟାଣ୍ଡିଡେଟ୍ ମାନେ ଯେଉଁମାନଙ୍କର ଫିଜିକାଲ ହ୍ୟାଣ୍ଡିକାପ୍ଟର କେତେ ପରସେଣ୍ଟ ରହିଛି, ତ ସେଇଟା ଜାଣିବା ପାଇଁ SCB ମେଡ଼ିକାଲ କଲେଜ ତରଫରୁ ତ ଗୋଟେ ଟିମ୍ ଗଠନ କରାଯିବ, ଯେଉଁ ଟିମ୍ରେ କି ଆପଣଙ୍କର ପ୍ରକୃତରେ ଆପଣ କେତେ ପରସେଣ୍ଟ ରହିଛି, ଯେ ମେଡ଼ିକାଲ ଯେଉଁ ଆପଣଙ୍କର ରି ଏକ୍ଜାମ୍ କରିବ ସେଇଟାକୁ, ତ ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ନେକ୍ସଟ ଆଉ ଗୋଟେ ରହୁଛି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆବେଦନ କରିଛନ୍ତି ବା ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି, ସେମାନେ ଯଦି ଯାଇକି ସେଇଦିନ ଦେଖା ନ କରିପାରିବେ, ତ ତା ପରବର୍ତ୍ତୀ ସମୟରେ ସେମାନେ କୌଣସି ପ୍ରକାର ଯେ ଆବେଦନ କମ୍ପ୍ଲେନ୍ କରିପାରିବେ ନାହିଁ, ଯେ ଆମେ ଆସିନଥିଲୁ, ତ ପରବର୍ତ୍ତୀ ସମୟରେ କୌଣସି ପ୍ରକାର କମ୍ପ୍ଲେନ୍ କରିପାରିବେ ନାହିଁ, ତା ଅର୍ଥ ସେମାନଙ୍କୁ ସେଇ ଦିନଠୁ ତାଙ୍କୁ ରିଜେକ୍ଟ କରିଦିଆଯିବ ସେଇଦିନ, ତ ସେମାନେ ଆଉ ପରବର୍ତ୍ତୀ ସମୟରେ କିଛି କମ୍ପ୍ଲେନ୍ କରିପାରିବେ ନାହିଁ। ତ ଏଇ ଥିଲା ସମ୍ପୂର୍ଣ୍ଣ ନୋଟିଫିକେସନଟି। ତ ତେଣୁକରି ଆପଣ ଏବେଠୁ ସଜାଗ ହେଇଯାଆନ୍ତୁ, ସମ୍ପୂର୍ଣ୍ଣ ଡକୁମେଣ୍ଟ ଗୁଡ଼ାକ କ୍ଲିୟର କରି ରଖିଥାନ୍ତୁ ତ ନେଇକି ଯିବା ପାଇଁ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି ତାହେଲେ ସେୟାର କରନ୍ତୁ ସାଙ୍ଗମାନଙ୍କୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ବି କରନ୍ତୁ। ତ ମୁଁ ଡେସ୍କ୍ରିପ୍ସନ୍ ବକ୍ସରେ PDF ଫାଇଲ୍ର ଲିଙ୍କ୍ ବି ଦେଇଦେଇଛି, ଆପଣ ଭିଜିଟ୍ କରିପାରନ୍ତି, ଦେଖିପାରନ୍ତି। ତ ପୁଣି ଏକ ନୂଆ ନୋଟିଫିକେସନ୍ ଏବଂ ଭିଡ଼ିଓକୁ ନେଇକି ଆପଣଙ୍କ ସାମ୍ନାରେ ଦେଖା ହେବ, ସେତେବେଳେ ଯାଇ ରହୁଛି। ଧନ୍ୟବାଦ।